ଗ୍ୟାଲେକ୍ସି ପାଠଶାଳାକୁ ସ୍ୱାଗତ। ଚାଲନ୍ତୁ, ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତ ପଢ଼ିବା। ଚାଲ, ଏବେ ଆମେ ପଢ଼ିବା ସୌରଜଗତ ଅନ୍ତର୍ଗତ ଗ୍ରହଗୁଡ଼ିକ ବିଷୟରେ। ରେ ଅଳ୍ପ ବହୁତ ଧାରଣା ପାଇଛ। ଆମେ ଜାଣୁ ଯେ ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ବିଭିନ୍ନ ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଏହି ସୌର ପରିବାରର ସଦସ୍ୟ। ଏହାକୁ ସୌରଜଗତ କୁହାଯାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏହା ଗୋଟିଏ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଏବଂ ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ଏବେ ଆମେ ଆମ ଗ୍ରହଗୁଡ଼ିକୁ ଜାଣିବା। ବୁଧ, ଏହା ସୂର୍ଯ୍ୟଙ୍କର ନିକଟତମ ଗ୍ରହ ଓ ସବୁଠାରୁ ଛୋଟ ଗ୍ରହ। ଶୁକ୍ର, ଏହା ସବୁଠାରୁ ଉତ୍ତପ୍ତ ଗ୍ରହ। ଏହି ଗ୍ରହକୁ ଆମେ ସୂର୍ଯ୍ୟୋଦୟ ପୂର୍ବରୁ ଓ ସୂର୍ଯ୍ୟାସ୍ତ ପରେ ଆକାଶରେ କିଛି ସମୟ ପାଇଁ ଦେଖିପାରୁ। ଆମେ ବାସ କରୁଥିବା ଗ୍ରହ ହେଉଛି ପୃଥିବୀ। କେବଳ ଏହି ଗ୍ରହରେ ଜୀବଜଗତ ସମ୍ଭବ। ଏହାକୁ ଜଳୀୟ ଗ୍ରହ ଏବଂ ନୀଳ ଗ୍ରହ ମଧ୍ୟ କୁହାଯାଏ। ମଙ୍ଗଳ, ମହାକାଶରେ ଏହି ଗ୍ରହ ଲାଲ ରଙ୍ଗ ଦେଖାଯାଉଥିବାରୁ ଏହାକୁ ଲୋହିତ ଗ୍ରହ କୁହାଯାଏ। ବୃହସ୍ପତି, ଏହା ହେଉଛି ସବୁଠାରୁ ବୃହତ୍ତମ ଗ୍ରହ। ଶନି, ଶନି ଗ୍ରହରେ ଏକ ବଳୟ ଥିବାରୁ ଏହାକୁ ବଳୟ ଗ୍ରହ କୁହାଯାଏ। ୟୁରେନ୍ସ, ଏହା ହେଉଛି ସପ୍ତମ ଗ୍ରହ ଏବଂ ଏହାକୁ ଶୀତଳତମ ଗ୍ରହ କୁହାଯାଏ। ନେପଚୁନ୍, ସୂର୍ଯ୍ୟଠାରୁ ଦୂରତମ ଗ୍ରହ ହେଉଛି ନେପ ଆଚ୍ଛା ପିଲାଏ, ଆମେ ତ ଏସବୁ ବିଷୟ ଆଲୋଚନା କଲେ। ଏବେ ମୁଁ ତୁମ ପାଇଁ କେତୋଟି ପ୍ରଶ୍ନ ରଖୁଛି। ତୁମ ପାଖରେ ତ ବହି ଥିବ। ବହି ପଢ଼ି ପ୍ରଶ୍ନର ଉତ୍ତର ଲେଖିବ। ପ୍ରଶ୍ନ ନମ୍ବର 1, କ, ସକଳ ଶକ୍ତିର ଆଧାର କିଏ? ଖ, ଆମେ ବାସ କରୁଥିବା ଗ୍ରହର ନାମ କ'ଣ? ଗ, ସୌରଜଗତରେ କେତୋଟି ଗ୍ରହ ଅଛି? ଘ, ସବୁଠାରୁ ବୃହତ୍ତମ ଗ୍ରହ କିଏ? ଙ, ବଳୟ ଗ୍ରହ କାହାକୁ କୁହାଯାଏ? ନମ୍ବର 2, ନିମ୍ନଲିଖିତ ଗ୍ରହଗୁଡ଼ିକୁ କ୍ରମାନୁସାରେ ସଜାଇ ଲେଖ। ଶୁକ୍ର, ଶନି, ବୁଧ, ମଙ୍ଗଳ, ପୃଥିବୀ, ବୃହସ୍ପତି, ନେପଚୁନ୍, ୟୁରେନ୍ସ। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।